ତମେ କାନ୍ଦୁଛ ବାପା କାନ୍ଦୁଛ କଣ ହେଇଛି ଶାନ୍ତି? କଣ ହବ? ତମ ସ୍ତ୍ରୀ ମୋ ସ୍ୱାମୀକୁ ପ୍ରେମ କରୁଛି ପ୍ରେମ। ସବୁ ବାଜ୍ୟ କଥା। ଦେଖ ମା ତମେ ଶାନ୍ତି ବିରୁଦ୍ଧରେ ଏମିତି ପଦେ କଥା କହିଲେ ମୁଁ ହାତ ବରଦାସ୍ତ କରିବିନି। ନାଇଁ କଣ କରିବ? ମାରିବ? ସମ୍ପର୍କରେ ତମେ ହଉଛ ମୋର ଭାଇ ବୋଉ। ତା ନହେଲେ ବୁଝେଇ ଦେଇଥାନ୍ତି ବଡ଼ମାନଙ୍କୁ କିପରି ସମ୍ମାନ ଦିଆଯାଏ। सत्य न्याय धर्म को पाथे करी चालुथिबा ए शारदा महापात्र आज विचार करिवो। ये परिवार मंगल पाई से आज विचार करिवो। विचार करिवो। ये शारदा महापात्र आज निष्पत्ति नौची जे महापात्र स्त्री की धरी है घर चली जाओ। बाप पोखरी गाधेले कणकर मुख लगे ही स्वाभाविक। तमें कौन जानी ना गरीब भाई बापरा सभी शांति चलो ये घर चली हमें चले भाई भाई बड़ा भाई कर्तव्य करुछिले पाला से मंत्रे कुमंत्रे माता कौकैया स्वार्थपरतरे किं कर्तव्य मुझे राजा दशरथ को कठोर आदेश करे रात्र पाइले अयोध्यार राजा हवा पूर्वर 14 वर्ष वनवास दिया जाइथिला। हेले ये कथा श्री रामचंद्र जानी पारि नथिले। पितृसत्य पालन करिथिले मध्य भरतर राजा हवा खबरटा 14 वर्ष वनवास पाई खुशी आनी जाइथिला बापा तुमको मोहरण आदेश सरी परा बनवास मना करतुनि बापा मना करतुनि तथापि मु बंची पारि राजा दशरथ परी
ତୁ ବନବାସରୁ ଫେରିଲା ବେଳକୁ ତୋର ଏଇ ବୁଢା ବାପଟା ଆଖି ବୁଝି ଦେଇଥାବ। ସେମିତି କୁହନି, ଆଗେ ସରିଛି ପରା। ବାପା ଆପଣଙ୍କ ଯତ୍ନ ନେବେ, ଠିକ ସମୟରେ ମେଡିସିନ ଖାଇବେ। ଏ ସଂସ୍କାର ବହୁ ଦାୟିତ୍ୱ ନେବାର ଅଛି ରେ। ବାବାଟା ପରା ଶୁଣ ବହୁମା, ତମକୁ ବାପାଙ୍କର ଧ୍ୟାନ ନବ, ବାପାଙ୍କର ଧ୍ୟାନ ନବ। ଶାନ୍ତି, ଏଥର ଚାଲ ଆମେ ଯିବା, ଚାଲ ଶାନ୍ତି। ତମେ ଟିକେ ଏଠି ଅପେକ୍ଷା କର। ଭଜୁକିନା ରାମ ନାମରେ କୁମାର, ଜପୁକିନା ରାମ ନାମ, ଭଜିନ ପାଣିରେ କୁଳ ଚନ୍ଦ୍ରମାରେ, ବାନ୍ଧିରେ ବକାଳ ଜମରେ କୁମାର, ବାନ୍ଧିରେ ବକାଳ ଜମ, ସେହି କାଳ ଜମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛିରେ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ ରହିବ, ଦେବଟି ଦାରୁଣ ଦୁଃଖ। ଓ stop କର କହୁଛି। ଏଠି କିଏ ଫାଟ ଚାଲିଛି ମୁଁ କିଛି ବି ବୁଝିପାରୁନି। ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି, କଣ ହେଇଛି? କୁହ ସାଙ୍ଗ କୁହ, କଣ ହେଇଛି? ଏ ସାଙ୍ଗ, ଆରେ ତୋର ଏ ସାଙ୍ଗଟାକୁ ଭୁଲ ବୁଝିବୁନି ରେ। ତୋର ଏଇ ସାଙ୍ଗଟା ତୋର ବାପା ବୋଉ ସମସ୍ତଙ୍କୁ ଏ ଘରୁ ତଳି ଦେଇଛି। ଏଇ ଦେଖ, ମୁଁ ଚାଉଳ ଆଣିଛି, ପଇସା ଆଣିଛି, ସବୁ ତମେ ନେଇଯାଅ, ହେଲେ ମୋ ବାପାଙ୍କୁ ଘରୁ ତଡ଼ନି। ଏ ସାଙ୍ଗ, ଓ ୟୁ ଷ୍ଟପ୍। କିଏ ଫାଟ ଚାଲିଛି ଏଠି? ମୁଁ ପଚାରୁଥିଲି କିଏ ଫାଟ ଚାଲିଛି? ପାରିବୁ ବାବା, ତୁ ଯୋଉ ଗାଁ ଯା ବୋଲି ଭିକ୍ଷା କଲା ବେଳେ ରାମ ବନବାସ ପଦଟିଏ ଗାଇଥିଲୁ, ଆଜି ତୁ ତୋ ବାପା ପାଇଁ ଗାଇପାରିବୁ ମୁଁ ନା? ପାରି ବାପା, ଆଜି ମୁଁ ତମ ପାଇଁ ରାମ ବନବାସ ଗୀତ ଗାଇବି। ଗାରେ ମୁଁ ନା, ଗା। Rama